ହେ ଫ୍ରେଣ୍ଡସ୍, ଜୁହାର ଜେ ମା ସମଲେଇ, କେନ୍ତା ଚାନ୍ ସଭି? ଆଶା କରୁଛେ ସଭି ଭଲ୍ ହି କରିଥିବ। ମୁଇଁ ବି ଭଲ୍ ହି ଅଛେ। ଆରୁ ଆଜି ହଉଛେ ଜଣେକର ବର୍ଥଡେ, ଆର୍ ମୁଇଁ ଏବେ ହି କମେଣ୍ଟ ପଡ଼ିଲି, ଏବେ ରାତି ହେଇଗଲା ନା। ଆରୁ ଆଜି ହଉଛେ ଜଣେକର ବର୍ଥଡେ, ତ ରବିବାର ଦିନ, ମାନେ ଆଜି ତ ରବିବାର ନେସେ, ହେଲେ ଯେନ୍ ଦିନ ଭିଡ଼ିଓଟା ଆସିଛି ସେଦିନ ରବିବାର। ତ ଶିବୁ ଭାଇ, ମେନି ମେନି ହ୍ୟାପି ରିଟର୍ନ୍ସ ଅଫ୍ ଦ ଡେ, ୱିଶ୍ ୟୁ ଏ ହ୍ୟାପି ହ୍ୟାପି ବର୍ଥଡେ। ତାର୍ ସାଙ୍ଗେ ସାଙ୍ଗେ କହିଥିଲେ ମୋତେ ଇଏ ମାଧବୀ ରଣା, ଦିଦି ମୋର ନାଁ ଟିକେ ନେଇଯିବ ବୋଲି। ତ ହାଏ ମାଧବୀ, କେନ୍ତା ଅଛନ୍? ଭଲ ଅଛନ୍ କେ? କମେଣ୍ଟ କରିବେ ନିଶ୍ଚିତ ତଲେ କେନ୍ତା ଅଛନ୍ ଯେ। ହ୍ୟାଲୋ ପୂର୍ଣ୍ଣିମା, କେନ୍ତା ଅଛନ୍? ଆରୁ ଆର୍ କିଏ କିଏ ଯଦି କହିଛନ୍ ବେଲେ ନା ଆନବାର୍ ଲାଗି ତ ସରି, ନା ଦେଖବାର୍, ଆରୁ ନାଇଁ ବି ଜାନେ କିଏ କିଏ ଯଦି ନେଇଛନ୍ ବେଲେ ମୁଇଁ ବାସିରି ବି ଗଲି ନା। ତ କମେଣ୍ଟ କରିବେ ଇ ଭିଡ଼ିଓରେ, କମେଣ୍ଟ କରିବେ ଆର ଭିଡ଼ିଓରେ, ମୁଇଁ ନା ନେଇଯିବି ଆପଣମାନଙ୍କର ଗ୍ୟାରେଣ୍ଟି ପୁରା, ପ୍ରମିସ୍ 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 ପ୍ରମିସ୍। ତ ଚାଲନ୍ ଫେର୍ କାଲିର ଭିଡ଼ିଓଟା ଷ୍ଟାର୍ଟ କରମା, ଆର୍ ଆମେ ଯାଇଥିନୁ କ୍ଷେତ୍କେ ଯେନୁକି ଏଣ୍ଡ ହେଇଥିଲା। ତ ଆମେ ଚାଲନ୍ ଯିମା କ୍ଷେତ୍କେ, ଆର୍ ଆପଣମାନେ ବି ଦେଖିବେ, ଆର୍ ଆମେ କାଣା ସବୁ କାରନାମା କରିଛୁ କ୍ଷେତ୍ରରେ, ସବୁ କିଛି ଆପଣମାନଙ୍କ ସହ ସେୟାର କରମି। ଯଦି ଭିଡ଼ିଓଟା ଭଲ ଲାଗେ ତ ଲାଇକ୍ଟେ, ସେୟାରଟେ, ସବସ୍କ୍ରାଇବ୍ଟେ, କମେଣ୍ଟ କରିଦେବେ। ଆରୁ ଯଦି ଭଲ ଲାଗ୍ବା ବେଲେ, ଆର୍ ଯଦି ମୋର ନେକ୍ସଟ ଭିଡ଼ିଓ ଦେଖବାର ଅଛି ସବସ୍କ୍ରାଇବ୍ କରିବେ। ଯଦି ଭଲ ନାଇଁ ଲାଗ୍ବା ଭିଡ଼ିଓ ଡିସ୍ଲାଇକ୍ କରିଦେବେ, ଆର୍ ଭଲ ଲାଗିଲେ ଲାଇକ୍ କରିଦେବେ, ଆର୍ କମେଣ୍ଟ କରିକରି ବତାବେ ଭଲ ଲାଗ୍ଲା କି ନାଇଁ ଲାଗ୍ଲା ବୋଲିକରି। ତ ଚାଲନ୍ ଫେର୍ ଆଜି ଭିଡ଼ିଓଟା ଷ୍ଟାର୍ଟ କର୍ମା। ଚାଲୁ କ୍ଷେତ, ଆମେ କେନ୍ଦୁ ପରିଛେ କାଁ ଯେ ଦେଖୁଛୁ ଆମେ, ଚାଲ ହିଦି ହିଦି ଯେ କଚାଟା ଏଟା ନାଇଁ ପାଚବାର୍ ହେଦରି। ମୁଇଁ ତ ପାଇଲି ଏ ହେ ଠକ ହେଦି ହେଦି, ଆର୍ ଗୋଟେ କେନ୍ଦୁ ପାଚଲା ନା ହେଦି ଗୋଟେ ହେଦି, ଏବେ ଧର ମୋବାଇଲ ଧର, ଏ ଦେଖ କେନ୍ଦୁ ପାଚଲା ନା ଧର ବେଟୁ। ଏ ଦେଖ କେନ୍ଦୁ ଗଛରେ କେନ୍ଦୁ ଫଲିଛେ, କେନ୍ଦୁ ଗଛ କେନ୍ଦୁ ତ ଫଲବା ଥର ନିମ୍ ଫଲବା କେ କହ କିନି, ମୁଇଁ ବି ଗୋଟେ ଡବା ଲାଗି କଥା ହେଇଛି। ଏ ଦେଖ କେନ୍ଦୁ ପାଖେ ପାଖେ କେତେ କେତେ ପାଖେ ପାଖେ ଅଛି, ଏଟା ନାଇଁ ପାଚବାର ତାଲ ହେତି ଲାଗି ଅଛି। ଏ ଦେଖ ଚାଲ ସରିଲା କେନ୍ଦୁ ବେଟା ବୁଟି, କେନ୍ଦୁ ପାଚିଲା ସେଟା ନୂଆ ବେପାର କରବ ହେନ୍ତା ହେଲେ। ତମର ଶ୍ୱଶୁର ଘରେ ଦେଖିଲେ ନାଇଁ କେ ଟିଟଲା ଗୋଟେ ଯିବ ଯେନ୍ ହେଲେ ଗୋଟେ ପାଚିଲା ଲାଗେ ବେଟା ଦେଖି ତୋ ହେଟା ତମର ଶ୍ୱଶୁର ଘରେ ଯଦି ଦେଖିବେ ନାଇଁ କାଏଁ ପିଟବେ ଯେ ପିଟବେ ଯେ ପିଟବେ ଯେ ହେନ୍ତା ନାଇଁ। ଚାଲ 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 ଗାଡ଼ି ଥିବ, ଚାଲ କାଣା ଚାଲି ଚାଲି ଯିମୁ ହେତ୍କି ଦୂର, ଆମେ ଗାଡ଼ି ଥାଇ କରି ପଛଆଡ଼େ ବସ ବେଟା ଦେଖିକରି ଚାଲ। କେନ୍ତା କେନ୍ତା ଲାଗୁଛି ବେଟା, କେନ୍ଦୁ କେନ୍ତା ଲାଗୁଛି? କଷା ଲାଗୁଛି? କଷା ଲାଗିଲେ ବି ତ ଲୋଭ ନେଇ ସମ୍ଭାଳି ହେବାର ନେ, ଲୋଭ ସମ୍ଭାଳି ହଉନି କଷା ଲାଗିଲେ ବି। ଚାଲ କ୍ଷେତ ଆସୁନୁ, ଚାଲ ରେ ହେଲ୍ ତୁଲି ଯିମା, ଚାଲ ବାର କେ ଚାଲ। ଶୁଣନୁ ତମେ ଯେ ହେନ୍ତା କ୍ଷେତ ଦେଖିକରି ଆସ, ଆମେ ଯାଉଛୁ ରେହେଲ ବାର। ବାପା ହେତେବେଲେ ତକେ ଯଦି ଆସିବେ ବେଲେ ଫେର, ଆରୁ ଧାନ ତ ଧାନ ରେହେଲ ତ ରେହେଲ, ଆର୍ କିଛି ବି ନାଇଁ ମିଲି, ରେହେଲ ଗୁଟେ ବି ତୁଲେ ନେଇ ଦିଅ। ଧାନ ତ ଭଲ ହେଇଛେ, ଏ ରୂପଲାଟା ବି ହେନ୍ତା ଦିଶିଲା ନା, ଆରୁ ହେ ଇଟା କଲାଟା ବି ହେନ୍ତା ଦିଶିଲା ନାନି, ମାନେ ସମାନ ହିଁ ଦିଶୁଛି। ରୂପଲାଟା ବି ହେନ୍ତା ଦିଶୁଛି, ସେ ଅସ୍ରାଲାଟା ବି ହେନ୍ତା ଦିଶୁଛି, ହେଇଟା ଯେନ୍ ହେଟା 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 ଜଣା ହିଁ ନାଇଁ ପଡ଼୍ବାର୍ ଯେ ରୂପଲାଟା କେନ୍ଟା ଆର୍ ଅସ୍ରାଲାଟା କେନ୍ଟା ବୋଲି। ଚାଲ ସେ ଆମେ ଯାଉଛୁ ହେନ୍ତା ହେଲେ ରେହେଲ ବାର।
ଦେଖନ୍ ଆସିଲୁ ଆମେ ଆମର କପା ବେର ଯେମିତି ରେହେଲ ମାନେ ବି ଫଲିଛେ ରେହେଲ ମାନେ କାଣା ଆପଣମାନଙ୍କ ସାଇଡ଼ କାଣା କହସନ୍ ଯେ ମୁଇଁ ତ ନାଇଁ ଜାନେ ଏଇଟାକେ କହସନ୍ ରେହେଲ ଯେଉଁଟାକି ଏବେ ତୁଲମୁ ଚାଲ ବେଟେ ଲୋକ ଟୁଟ୍ ପଡ଼ ଟୁଟ୍ ପଡ଼ ବାପା ଥିଲେ କି ନିନେ ତୁଲେ ଦିଅନ୍ତ ସେଥିର୍ଲାଗି ଆମେ ବାପା ନେଇଥିଲା ବେଲକେ ଆସିଛୁ କେତେଟା ତୁଲମୁ ଆର୍ ପଲାମୁ ତ ଆମେ ତୁଲି ସାରସୁ ନହେଲେ ଫେର ବାପା ଆସିବେ ବୋଲି ଫେର ତୁଲେ ନେଇ ଦିଅନ୍ ହଁ ସିଝାମୁ ନାଇଁ କହିବୁ ଦେଖ ବାପା ନିକେ କହିବୁ ନାଇଁ ତ ତୁଲି ସାରସୁ ତାପରେ ଯେ କରି ଦେଖୁଛେ କେତେ ତୁଲିଲୁ ତୁଲୁ ମା ପୁଲାଟା ଖାଇବୁ ତରାଇ ପିଟିବେ କେଁ କେଁ କରିବେ ତରାଇ କହିଦେବୁ କେ ତୁଇ ତରାଇ ନିକେ କେଁ ବୋଲି କହିବୁ ଏଟା ତୋର ଗୋଟେ ରେ ବୁଆ ହଁ ରେ କେତେଟା ତୁଲିଲୁ ରେହେଲ କେତେଟା ତୁଲିଲୁ ହେଦେ ଗୋ ମା ଦେଖି ଆସ ଅନସିକା ତୁଲିଲା ରେହେଲ ବୁଆ ଆମେ ନେଇ ତୁଲବାର ଆମେ ତ ଗୋଟେ ବି ନେଇ ଛିବାର ଆଇ ଆର୍ ମୁଇଁ ବସ ଦେଖୁଛୁ ଅନସିକା ତୁଲିଛି ତାର ହାତେ ହେଦେ ଦେଖ ଦେଖ ଧର ବେଟା ଦେଖ କେତେରେ ରେହେଲ ତୁଲି ପକାଲୁ ଆମେ ହଁ ପୁରା ଜରେ କେତେ ସାରା ରେହେଲ ପୁରା ତୁଲି ପକାଲୁ ହଁ ଇ ରେହେଲକେ ଘରକେ ଗଲେ ସିଝାମୁ ଆର୍ କତେ ବି ମୁଁ ମୂଷା ମାନେ ଚୁଟି ମୂଷା ମାନେ କିଣି ଆମର ଘରେ ସବୁ ପୁରା ବାପା ଦେଖିଲେ ମାତ୍ର ନାଇଁ ଛାଡ଼ନ୍ ନା ମା ଦେଖିଲେ ତ ମାକେ ଡରେଇଦେମି ଲେକିନ୍ ବାପାକେ ନାଇଁ ଡରିପାରେ ତ ଚାଲ ବେଟା ଧର ଚାଲ ଆଗେ ଆଗେ ପଳେଇ ଆସିଲେ ମୋବାଇଲ ଧରି ବସିଲୁ ନା ବେଟା ହଁ ମୋବାଇଲ ଭଲ କେଁ ସବୁବେଳେ ଧର ନାନୁ ଧର ନାଇଁ ହାବୁ ନେଇ କରମୁ ଆମେ ଯାଇନ ବସ ତୋର ବାପା ଗାଧି ସାରୁ ଆଉ ଜିମା ବୁଆ ପେଟୁ ଗଣେଶ ଦିଶୁଛି ମାମ କରୁଥା ତୁ ବସ ଆର ମୁଁ ଆସି ଟିକେ ହଁ ତୁଇ ନ ମାମ କରୁଥା ମୁଁ ଆସି ଆର ହାଉନି କରବୁ ଆମର ବ୍ରାହ୍ମଣ ବୁଢ଼ା ମୁଟଲା ଗଠେ କରି ଚାଲିଲେ ଘର ଆରୁ ହେୟାର କଟ୍ ଗୋଟେ ତ ପୁରା ଖାତରା ଜିମା ଦିମାଗ ଖରାପ ହଉ ମା ପୁରା ମାନେ ଆରୁ ନେଇ କହ ନା ଯେନ୍ତା ଲାଗୁଛେ ତମର ହେୟାର କଟ୍ କେନ୍ତା ଲାଗୁଛେ ସବୁ ଲୋକ କମେଣ୍ଟ କରିବେ କେନ୍ତା ଲାଗୁଛେ ଯେ କାଲକେ ଦେଖବ ପଢ଼ି ପଢ଼ି ସବୁ ସୁନାମି ଚାଲ ହଏ ହେ ଲୋକମାନେ ରେହେଲ ଛେଲ ଚୋର ମାନେ ତ ହଏ ନେ ତୁଲନ ବୋଲଛ ତାଲ କି ଠିକ ଜଗମା କି ଚାଲ ସେ ଚାଲ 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 ଆମେ କଟି କୁଲ ତୁଲମୁ ବୁଆ ଇଟା ତ ଆର୍ ଗୋଟେ ସାଇଠି ତେ ବେଟା ଆନ୍ ମୁଣ୍ଡେ କାଁଟା ମାନେ ଲାଗିଛି ଆନ୍ ବେଟି ଦେସି ଇଟା ମାନେ ରେ ମାନେ ଧନ ଲାଗିଛି କାଁଟା ଫୁଲ ମାନେ ଖୁଚି ହେଇଛି ନା ଧନକୁ ତୋର ବାକି ପାସରୁ ନେଇ ସେ ଦେଖ ମୋ ଧନ ପିନ୍ଧିଛି କେନ୍ତା ଚପଲ କି ତୁ ସିନା ପାସରି ଯାଇସୁ ପଛ ବାଟେ ବସବୁ କେଁ ବେଟା ପଛ ବାଟେ ବସବୁ ଚାଲ ବସ ଚାଲ ଚାଲ ଚାଲୁ ସେ ଘର କ୍ଷେତ ଟହଲା ଟୁହୁଲି ସରିଗଲା ଆମର ଏନ୍ତା ନା ରୋଷେଇ ପାଇକି ବୁଲିକରି ଫେରାଲୁ କାମ କମାର କିଛି ନାଇଁ ହୁଏ ଆମର କ୍ଷେତକେ ଆସିଲେ ଚାଲନ୍ ଘର ଯିମା ତମେ ଜଗାଲ ଯେ
रहल नहीं फल बार गए जे यारु जाई देखू रहल फल के ना बादल के तमे जोगे छ परे हेति लागि नहीं फल बार काट मांग है ओ आ जा उमरु तुमरा काटमु खाब का हां खाब चलो धरो द्वार के धरो चलो अमृत मरा तो इन चलला कटिंग आमर अमृत भंडा अमृत भंडा अमृत मरा कहसु आमर आड़े तो आमे इटा काटमा आरे बे खायमु तो इटा सीजन में गज टी जगे थिनी गला वर्ष जेंती में फैन रुकु थिनी गला तर एंता दिनर वीडियो आपन माने जेते देखिबे बेल जानबे जे से न मुई से गज की केंता जतने थिले तो से गज टा एबे से बेल भी फलु थिला बोल तो हेले एबे टी अधिका फलु छै आज पूरा 3टा पाची थिला तो इटा आयो तुल्ला तो काटी दउ जा टिके लाल नै हबार लेकिन फिर भी किनी पूरा माने मीठा अछि सेनर इटा अमृत मन अमृत भंडा आम अमृत मड़ा कहसूँ तो यहाँ में सब काटी देसी तापर जे जहार माते खाइबे नानी ननी शख जे जे पार्बा से खाइबा बोले तो मैं बस काटी देसी आर मुई भी गोटे टिकेर अच्छे खाईदेमी आर थंडा दिन किनि हेले आमर आयु अंशिया के थंडा ना हुए बस से मन गरम रु नाक बुहिसी आर ए थंडा दिन किनि अधिका पैन नहीं गाधवार तो हेतिर लगे से मन के नाक बुहुचे टिके टिके आर जदि जेते बेले खरा मास आसबा कि अधिका पैन गाधले से मन के आर नाई हुए ना तो इटा आसला अंशिका हाथ धुई करी हाथ मुह धुई करी आर से फिर कहला जे मुई खाएमी तो इटा तापरे से खाऊछे आरु तापरे फिर आयु डाखला जे आरे अंशी तुई साबुन रे हाथ ने धुईबार हेंता हेंता धुई देलु आर पलालु बोली करी तो से फिर रखी देई करी इटा फिर हाथ धुई जाऊचे साबुन रे खाए हाथ धुईबा से माने ताहार सफा सुथरा टिके नाइ कहना अलगा प्रकार तारपर इटा देखन देव गनुछन पैसा थुक दे दे ने कहना आखिर पैन टिके टिके हेले दे कर गनते फिर कितनी केते पैसा धरतेसन लोभी मांगले लेकिन नाइ दियन रे बुआ ए सब पैसा गनुछन बे पातल घंटा आनी जिबे किनी सेते लागे तो जाऊन फिर बिचरा अमर लागे ही कमासन इबुआ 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 क्या करू दिलु मा उठी गलु चलो जिमा द्वार के जिमा चलो चलो द्वार के जिमा चलो हे फ्रेंड्स आई एम बैक मुझे आई नदी साइड साइकिल रे देव किने सामान आन जाइए अटकी गले नदी तो सामान के फिर ठेलवा लगे नदी बैल थी अर्जी गले जे से गाड़ी के पेला जीपर आगे बढ़वा से लगे आर बहुत ठंडा लगुच्छे साइकिलिंग करते ठंडा लगुच्छे ना ठंडा नहीं लगवार आ नदी पाखे पाखे आसचे कि नहीं ठंडा लगुच्छे कितने मेहनत करवाके पड़ुचे समय भूल ना जेन पार्क किनी इटा थौ ना तुम इटा तो करुछन आरो दापन देखा जी छ किप के रास्ता बनवा जे पूरा कंप्लीट के जाने ईशन का पैन है कि ठंडा नहीं लगवार सकाल बेजे तो ठंडा लगसी जे कहला जीवा कहे कि नहीं जाए